ନମସ୍କାର। ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼, ଗଞ୍ଜାମ। ମାଟି ଆମର ମା। ମାଟିର ଉପକାରକୁ ବୁଝିବା, ତାର ଯତ୍ନ ନେବା ଏବଂ ତାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆଜି ମୋର କବିତା ମାଟି। ଆସନ୍ତୁ ଶୁଣିବା। ଯେ ମାଟି ଧରିଛି ଗଛ ଲତା ବୁଦା, ସାଇତିଛି ଖଣି ତଳେ, ଝରଣା ଝରାଇ ତୃଷା ମେଣ୍ଟାଉଛି, ପ୍ରଣତି ଢାଳେ ତା ତଳେ। ଯେ ମାଟି ଧରିଛି ଗଛ ଲତା ବୁଦା, ସାଇତିଛି ଖଣି ତଳେ, ଝରଣା ଝରାଇ ତୃଷା ମେଣ୍ଟାଉଛି, ପ୍ରଣତି ଢାଳେ ତା ତଳେ। ଯାରେଣୁ ତିଳକ ପୁଣ୍ୟ ପବିତ୍ର, ଦେବତା ଲିପନ୍ତି ଦେହେ, ସେଅଙ୍କ ପଣତେ ଶେଷ ସୁଖ ନିଦ୍ରା, ଜୀବ ନିଶ୍ଚେ ବିଧି କହେ। ନାନା ଜାତି ଫୁଲ ଫୁଟାଇ ରଖିଛି ଧରି ଦୁବ ତରୁ ଡାଳେ, ଫଳ ମୂଳ ଶାକ ଔଷଧ ସୁଖାଦ୍ୟ ତା ଦୟାରେ ସବୁ ମିଳେ। ଉଚ୍ଚ ପରବତ ଛାତିରେ ଧରି ସେ ଜଙ୍ଗଲକୁ ସାଇତିଛି, ପ୍ରଶସ୍ତ ବୁକୁରେ କ୍ଷେତ ପୁରପଲ୍ଲୀ ଜଗତ ଧରି ପାଳୁଛି। ବିଜୁଳି ଖସିଲେ ଆକାଶ ତଳକୁ ମାଟି ଛୁଇଁ ଶାନ୍ତ ଯାଏ, ତରଳ ଲାଭାଟି କିଛି ଦୂର ଯାଇ ତା ପରଶେ ଥଣ୍ଡା ହୁଏ। ମାଟିର ଦେବତା ସନ୍ତୁଷ୍ଟ ହୁଅନ୍ତି ଶ୍ରମ ଝାଳ ଦାନ କଲେ। ସେଜନ ମର୍ତ୍ତ୍ୟରେ ବଡ଼ ଶତ୍ରୁ ଅଟେ ଯେ ମାଟିକୁ ବିଗାଡ଼ି ଚାଲେ। ମାଟିର ମଣିଷ। ମାଟିର ମଣିଷ ମାଟିରେ ଖଟିଲେ ହସଇ ନିଜର ପୁର, ମାଟିରେ ଲୋଟିଲେ ମାଟି ହୁଏ ପ୍ରାଣ, ଜୀବ ହୁଏ ନାରଖାର। ଅମାପ ଶକ୍ତିର ଆଧାର ଅଟଇ ପ୍ରକୃତି ରାଣୀ ମାଟି, ଜନନୀ ହୃଦୟ ସାଇତି ସଜାଇ ମମତାକୁ ଦିଏ ବାଣ୍ଟି। ପାତର ଅନ୍ତର ନୀତି ରଖିନାହିଁ, ଊଣା କରିନାହିଁ କିଛି। ପାତର ଅନ୍ତର ନୀତି ରଖିନାହିଁ, ଊଣା କରିନାହିଁ କିଛି। ମାଟି ଋଣ ଶୁଝ କର୍ମ କରି ବୀର, ଯେ ପର୍ଯ୍ୟନ୍ତ ପ୍ରାଣ ଅଛି, ଯେ ପର୍ଯ୍ୟନ୍ତ ପ୍ରାଣ ଅଛି। ଧନ୍ୟବାଦ।